ଆଜି ଶାନ୍ତି ଲାଗୁନି, ମୋତେ ଶାନ୍ତି ଲାଗୁନି। ରଥ ଉପରେ ଟିକେ ଠିଆ ହେଇକି ଭୋଗ ଲଗେଇଲେ ଟିକେ ଭଲ ଲାଗେ ଆଜ୍ଞା। ସେ ଭକ୍ତର ଭଗବାନ, ସେ ଭାବରେ ବନ୍ଧା। ବରଷକୁ ଥରେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଦାଣ୍ଡକୁ, ଭକ୍ତ ପାଖକୁ ଯାଇ ଦେଇଥାନ୍ତି ଦର୍ଶନ, ଦୂର କରିଥାନ୍ତି ଭକ୍ତର କଷଣ। କିନ୍ତୁ କରୋନା ପାଇଁ ପୁରୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ବନ୍ଦ ରହିଛି ରଥଯାତ୍ରା। ଭଗବାନଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇପଡ଼ିଛି ଭକ୍ତ। ଶ୍ରୀକ୍ଷେତ୍ର ରଥଯାତ୍ରାର ଦିନକ ପରେ ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ମାତ୍ର କରୋନା ପାଇଁ ଏଥର ବାରିପଦା ସହର ନିରବି ଯାଇଛି। ସବୁ ବର୍ଷ ରଥରେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଆଶା ଥାଏ ରଥରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଏ ବର୍ଷ ଠାକୁରଙ୍କୁ ଦର୍ଶନ କରିବୁନି, ବାହାରେ ଦର୍ଶନ କରୁଛନ୍ତି, ଠାକୁର ବି ମନ ଶୁଖେଇକି ବସିଛନ୍ତି। ରଥରେ ମେଳାପତ୍ର କେତେ ଲୋକ ବନ୍ଧୁ ଆସ, ସମସ୍ତଙ୍କର ଆଶା ଥାଏ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ତ ସମସ୍ତେ ଯାଇପାରିବେନି, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ସେଇଟା ଏ ବର୍ଷ ହେଇପାରିଲାନି, ଦୁଇ ବର୍ଷ ଧରିକି ହେଇପାରିଲାନି, ଏତେ ଚେଷ୍ଟା କରିକି ବି କିଛି ହେଇପାରିଲାନି। ଠାକୁରଙ୍କୁ ଦର୍ଶନ କରିହେଲାନି, ଟିକେ ଛୁଆ ବୁଲା ସମସ୍ତଙ୍କୁ ରଥକୁ ଉଠିକି ଦର୍ଶନ କରିବେ, ବୁଢ଼ା ବି ଜଣେ ଯିଏ ଚାଲି ପାରୁନଥିବେ ସେ ଧୀରେ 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 ରଥରୁ ଉଠି ଠାକୁରଙ୍କୁ ଦର୍ଶନ କରିବେ, ଏଠି ଦର୍ଶନ ତ କରିବନି, ଠାକୁରଙ୍କୁ ସମସ୍ତେ ଦୂର ଦର୍ଶନ କରୁଛନ୍ତି। ବଡ଼ ଠାକୁରଙ୍କ ରଥଟଣା ହେଇଥାନ୍ତା, ଆଜି ମହାପ୍ରଭୁ ରଥରେ ବିରାଜମାନ ହେଇଥାନ୍ତେ, ଟିକେ ଗହଳି ଲାଗିଥାନ୍ତା, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ, ଟିକେ ଭାବାବେଗର କଥା। ବାହାରେ ତ ଆମେ ସବୁବେଳେ ଆସି ଦର୍ଶନ କରିପାରୁ, କିନ୍ତୁ ଠାକୁର ଏବେ ରଥାରୂଢ଼ରେ ଥାନ୍ତେ, ରଥରେ ଥାନ୍ତେ, ସେ ଗୋଟେ ନିଆରା ଅନୁଭୂତି। ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଠାରେ ଦୁଇ ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବାରିପଦାରେ ବି ତିନୋଟି ରଥ ନିର୍ମାଣ ହୋଇଥାଏ। ତେବେ ସବୁଠୁ ଖାସ କଥା ହେଉଛି, ଏଠାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। କେବେ ଆସେ ନ ଆସେ ଏଇ ରାସ୍ତାରେ ଗଲେ ଠାକୁରଙ୍କୁ ଝାରିକି ଯାଉଛି, ଶୋଇଲା ବେଳେ ଉଠିଲା ବେଳେ ହେ ପ୍ରଭୁ ଜଗନ୍ନାଥ ତାଙ୍କରି ଡାକୁଛି, ଆସିକି ରଥ ଉପରେ ଯେତେ କାମ ଥିଲେ ବି ମୁଁ ଭୋଗ ଲଗାଉଛି ରଥ ଉପରେ। ଆଜି ଶାନ୍ତି ଲାଗୁନି, ମୋତେ ଶାନ୍ତି ଲାଗୁନି, ରଥ ଉପରେ ଟିକେ ଠିଆ ହେଇକି ଭୋଗ ଲଗେଇଲେ ଟିକେ ଭଲ ଲାଗେ ଆଜ୍ଞା। ଭଗବାନ ପାଖରେ ତ ଏତିକି ହିଁ ଗୁହାରିକି ଠାକୁର ସବୁ କରୋନାକୁ ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସାରା ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ, ଆଉ କରୋନା ଜଲ୍ଦି ଦୂରେଇ ଯାଉ। ନବଯୌବନ ଦର୍ଶନ ପାଇଁ ନାଟ ମଣ୍ଡପ ବିଜେ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହାପରେ ଶ୍ରୀବିଗ୍ରହମାନେ ଗୁଣ୍ଡିଚା ମନ୍ଦିର ଯିବାର ବିଧି ରହିଛି, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ହେଉନଥିବାରୁ ଏ ସବୁ ବିଧି ବନ୍ଦ ରହିଛି। ଏବେ ନାଟ ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀଜୀଉ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।